नमस्कार बंधुगण, आज आम आसी पहुँची छतु चाषर जो पाल छतु चाष हो सार आम बहुत दिन धरी चाष कर सारंकर 20 वर्ष पाखापाखी एक्सपीरियंस तो आम एटी पचारि बुझा छतु चाष केमी होती बहुत सारा भिड आप यूट्यूब पाइबे तेणु आम ये जो डाउट रोचे बहुत लोक मानकर किपर छतु चाषप प्रोब्लेम आसकर बहुत प्रोब्लेम आसता जे जो पलिथिन सब पड़ी किभली केबे काढ़े पानी पोखरी पानी स्प्रे करें कि नहीं किंबा नड़ा कौ प्रकार नड़ा से व्यवहार करेंगे यही सब प्रश्न को नहीं आम आज पहुँचे सारे समस्त जो डाउट रोचे ता सब दूर करने सहित तार प्रोसेस आम आपको जनइबू तो प्रथम मुझे सार को कह परिचय सार देवे भागीरथ पंडा तलखिया ओबला बालेश्वर केते दिन है सर आप कले आज 23 वर्ष होगा पुरस्कार सरकार द्वारा आपको मिल सकता 3 वर्ष तले मुझे जनवरी 26 रे सरकार द्वारा समन्वय चाष समर सब प्रकार चाष कर जीविका निर्वाह कर जन एग्रिकल्चर एक जिया खत आम छतु चाषप स्पेशल अच्छा केबे इटा आरंभ करथिले सर आपण 23 वर्ष पूर्व यदि बैक करिया बर्तन 21 हेले तो 80-82 रे आरंभ होइछ प्राय आज्ञा मोर ठीक मन पड़ने प्रथम घर बारंडार चारिपट करथलु अच्छा धीरे धीरे सरकार प्रोत्साहन पाइबा द्वारा आम धीरे धीरे आगू आगू बढ़ी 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 चलचु आगे कौन भाविले किसी मन अच्छी प्रथम जिते जो चाषी भाव जीवन रीविका यहाँ से ठीक पॉइंट पहुँच जेकोसी चाकरी करूँ बाहर धान चाष करूँ सी जो जीविका बोल कि भाव से पॉइंट को पलि आस निश्चित खोज बोल यार प्रोसीजर सब कौट कौट रोच आपे करते कौ आम पुओ हूँ PhD पिला बोटानी सी तार गवेषणा भितर जी जाना मुझे जहाँ जनला आम धीरे धीरे भितर जानगल अच्छा आपड़ जो यहाँ आरंभ कले तो कैसे कौन इनभेस्ट फास्ट करते मन किसी इनभेस्ट ना शुद्ध बारंडार घर खुटा आम घर चाष जमीर नड़ारे आम प्रथम शिखीचु प्रथम लस है कि किसी प्रथम लस है मैं आगे आगे है मार्केटिंग ना किए खाइब आम अंचल किए चाषी खाऊन साधारण को बिका कथा छतुटा कौन आम गाँव गल दौड़ी कैसेना चढ़ुंट तेनालीराम खाइब किए बिक्री कौटी करेंगे कौटी करी तेनालीराम बालेश्वर जिलार जड़िए मात्र बालियापड़ा भोगराइर था द्वितीय हूँ मुझे जो आप छतु बारंडार करते कि कौन धीरे बारंडार जिते करूँ से समय मंजी आम भुवनेश्वर आणुलु आज्ञा से भुवनेश्वर मंजीटा जिते रेजल्ट दौला से ही भुवनेश्वर मंजी एवं भी आसूँ किसी आम तो मंजी ये कलु कि रेजल्ट आसूना टी खराब खराब आस तेरे कौन तार कमी बर्तमान से छुआ मैंने कहे आतेटा आ रिसर्च करी कितने से कड़ आम जो आम दूसल बेसन आम गहम भूसी ये दुटा प्रोसीजर आम करूँ मंजी उपर एटा दिखा तार खाद्य रूप दिया किटा आम कटक भुवनेश्वर सेपटे पिपिल पिपिल सेपटे देखने केवल भूसी दूसरे छोट सइज पाँच तो आप जिते करुले मंजी आणुले तो सरकार को सहायता आपण किभळी पाइले सरकार को आपण निजे जाय जणैले तापर हमर हॉर्टिकल्चर ऑफिसर स्थानीय नीलगिरी हॉर्टिकल्चर ऑफिसर से बदे तांकर कोन गवर्नमेंट प्रोसीजर से माने खुजी बोलले कोड कोड की चासो होची कोन नाही मुग ये मु सबु चासरे मु सबु चासरे एवाड बाजी मुग बिरी हरळ आ धान सबु दिरे से त देखिले आपण छतु से माने कहले त बारंबार करजुंती आमे गोटे प्रोत्साहन एड करबा जो नेट आउ दिया जो आपण करन मुझे सब नाड़ प्रथम चाल घर हल कर सब करी चाल घर लाइट फोकस पड़े हूँ चाल करदे आप भितरटा अंधार पड़ जाए तो या लाइटा दबा दरकार लाइट मैंने ये लाइट या ठारूँ आम आम नेट हाउस परीक्षा कलु या अपेक्षा साधारण जब आप बाउंश बुदा मूल तेतुली गच मूल जिते थंडा मैंने गच मूल था सही हम या फ्रेश लाइट पाँचे भल छतुरे चल माने ठंडा एरिया रही है सूर्य जी टेम्परेचर आवर्तमान निहाती 25-35 डिग्री से छतु हम ओभर तो क्षति होती 42 जो ये क्षति होसुनि रेजल्ट कितु आमर ये 25-35 आने को पड़ो जो आम से स्प्रिंकलर दिखाई पा थंडा कर तथा हो टेम्पोरारी गोटे हिट आसापी गरम हो जाए रेजल्ट हेम्पर हो जाए ये जो पाल छतुटा चाष हो यार टेम्परेचर प्रॉपर दरकार पाल छतु 25-35 है एकदम फास्ट क्लास आज जो ढींगी आप ढींगी तो जीरो जीरो पूरा दरकार जिते थंडा हम से भल हो पार्टी अंधार घर हम नड़ा कौ नड़ाटा बेस्ट हम नड़ा जो सुना धान आम धान बर्तमान रेजल्ट आम जहाँ जानते सुनार भल हो
ସୁନା ନଡ଼ାଟା ସବୁଠୁ ଇଏ ପାଇଁ ଭଲ ହେଉଛି, କାରଣ ଶୀଘ୍ର ନଡ଼ାଟା ପଚୁଛି, ପାଣି ଅଳ୍ପରେ ରିସିଭ୍ କରୁଛି, ଅନ୍ୟାନ୍ୟ ନଡ଼ା ହାର୍ଡ଼ ହେଇଯାଉଛୁ କିନ୍ତୁ ସେ ଭେଦୁନିକି ଆସୁନାହିଁ ଏଇଟା, ସେଇଥିପାଇଁ ତାହେଲେ ଆମେ ସୁନା ନଡ଼ାଟା ବାଛିଛୁ। ଆଉ ତା ଦେହରେ ବିଡ଼ିଆ ସାଇଟା ଭଲ କିଛି ବା ଟ୍ରାକ୍ଟର ପତୁଳି ଆମେ କରୁଛୁ, ଗାଁ ଗହଳି ଯେଉଁ ଟ୍ରାକ୍ଟର ପତୁଳି ପଡ଼ୁଛି, ବେଙ୍ଗଳା ପଡ଼ୁଛି, ସେଥିରେ ହେଉଛି, ହେଲେ ବିଡ଼ିଆ ଠାରୁ କମ୍ ରେଜଲ୍ଟ। ଯେଉଁ ମେସିନ୍ କୁଟା ଏବେ ଯେଉଁ ଗଳା କୁଟା ଯେଉଁ ଥ୍ରେସର୍ରେ ଝାଡ଼ୁଛି ଯେଉଁଟା, ସେଇଟା ଆଦୌ ଇଏ ପାଇଁ ପ୍ରଯୁଜ୍ୟ ନୁହେଁ। ଆଚ୍ଛା, ସେଇଟା କେବଳ ଧିଙ୍ଗି ଛତୁ ହେଇପାରିବ ବୋଲି ଆଶା କରୁଛୁ, ଆମେ ତ ଚଲେଇଛୁ ଦେଖି ଆଇଲେ ଯେଉଁଟା, ତାହେଲେ ଧିଙ୍ଗିରି ଛତୁର ବି ଚାନ୍ସ କହି ହେଉନି, କାରଣ ମୁଁ କାରଣ ସେ ତା'ର ଫୋଲ୍ଡ ଗୁଡ଼ା ସବୁ ଭାଙ୍ଗି କରିଦେଉଛି, ଏଇଟା ଯେମିତି କାଠିଟା ଆଣିବାକୁ ପଡ଼ୁଛି, ଇଏଟା ଚାଲିଲା ବିମ୍ବିଟା ସେ ତା'ର ଏମିତି ଏମିତି କରିଦେଉଛି ନା। ଆଚ୍ଛା, ସେଇଥିପାଇଁ ସେଇଟା ହେଉନି, ଏଇଟା ସିଧା ଚାଲିପାରନି, ଯିଏ ଗଲା ଏଇଠି ଅଟିଗଲା, ଏଇଠି ଅଟିଗଲା। ତ ଏଇ ଯେଉଁ ନଡ଼ା ସବୁ ଆପଣ ମାର୍କେଟରୁ କିଣୁଛନ୍ତି ନା ନିଜେ ନିଜ ଘର ଚାଷ ପ୍ଲସ୍ ବାହାରୁ କିଣା ହେଉଛି ଆଉ, ସବୁ ଗାଁ ଗହଳି ସବୁ ଚାଷୀଙ୍କୁ ଆଡ଼ଭାନ୍ସ ଦେଇକି ବୁକ୍ କରିବାକୁ ପଡ଼ୁଛି ତାଙ୍କୁ, ସେମାନେ ସବୁ ଧାନ କାଟିକି ତା'ପରେ ଆପଣ ସଂଗ୍ରହ କରିକି ଆମକୁ ଦେଉଛନ୍ତି ଆଉ। ତ ସାର୍, ଆମକୁ ଟିକିଏ ସର୍ଟରେ ପ୍ରୋସେସ୍ଟା କହିବେ ଯେ କିଭଳି କ'ଣ ଷ୍ଟାର୍ଟ କରିବେ ଆଉ କିଭଳି ଷ୍ଟାର୍ଟ କରିବେ। ଆପଣ 20 ଇଞ୍ଚ ସାଇଜ୍ରେ ଗୋଟେ ବିଡ଼ିଆର ଲମ୍ବ 2 ଫୁଟ 2.5 ଫୁଟ ହେଇପାରେ, କିନ୍ତୁ ଆପଣଙ୍କର ସାଇଜ୍ କହୁଛି 20 ଇଞ୍ଚ ରଖିବେ। ଆଚ୍ଛା, ଏଇ ଯେଉଁ ସବୁ ତା ଇଏ ରହୁଛି ବାସ୍, ଆପଣ 20 ଇଞ୍ଚରେ 20 ଇଞ୍ଚ ଗୋଟେ ବର୍ଗକ୍ଷେତ୍ର କରିବେ। ଆଜ୍ଞା, ସବୁବେଳେ ଦେଖିବେ ହାଇଟ୍ ବି 20 ଓ ହାଇଟ୍ ବି 20 ଲେଙ୍ଥ ବି 20 ସବୁଗୁଡ଼ାକ ହେବ, ଏତେ 20 20 ହେଲେ ସବୁଠୁ ଭଲ, କେଉଁଠୁ କେଉଁଠି ଆବଶ୍ୟକତା ନଡ଼ା ହେବା ମାନେ ତାକୁ କମେଇ ଦିଆହେଉଛୁ, କିନୁ ପ୍ରକୃତରେ ତା'ର ସାଇଜ୍ କହୁଛି ପାଠ କହୁଛି 20। ତ ଏସବୁ ହାତରେ କାଟିକି କରିହେବ ନା? ନା, କାଠି ଅଛି, ପନିକି ଅଛି, ତା ପାଇଁ ଅଛି ପନିକି ବାହାରିଛି, ଗଭର୍ଣ୍ଣମେଣ୍ଟ ବାହାର କରିଛି, ଆମେ ଗଭର୍ଣ୍ଣମେଣ୍ଟ ପନିକି ରଖିଛୁ, ଆମେ ବି ନିଜେ ତିଆରି କରୁନୁଛୁ ଏବେ ଆଉ। ଆଚ୍ଛା, ଆମେ ଗାଁ ଗହଳିରେ ଯେଉଁ ଆମର ଶାଳ କମାର ଶାଳ ଅଛି ସେମାନଙ୍କୁ ଦେଲେ ଆଡ଼ଭାନ୍ସ ସେମାନେ ବାଗେଇ ଦେଉଛନ୍ତି। ତ କୁଟାଟା କାଟି ସାରିଲା ପରେ ତା'ପରେ କୁଟା କାଟି ସାରିଲା ପରେ ଆପଣ ଚୂନରେ ବିଶୋଧନ କରିବେ, ସେଇ ଯେଉଁ ଯେଉଁଠି ଭେଜିବେ, ବାହାର କେବେ ପୋଖରୀ ପାଣିରେ ଭେଜେଇ ପାରିବେନି କିମ୍ବା ନଈ ପାଣିରେ ଭେଜେଇ ପାରିବେନି, ତେଣୁ ଆପଣ କୁଣ୍ଡ କରିବାକୁ ପଡ଼ିବ। ଆପଣ କେତେ ବଡ଼ ଚାଷ କରିବେ ସେଇ ଅନୁସାରେ କୁଣ୍ଡ ଆପଣ କରିବେ ଆଉ। ମିନିମମ୍ କେତେ କ'ଣ? ମିନିମମ୍ ଆପଣଙ୍କର ନିହାତି 20 ବ୍ୟାଟ ଧରିବା ପାଇଁ ଗୋଟେ ଟାଙ୍କି କରିବେ। ଆଚ୍ଛା, ତ ଇଏ ସବୁ କୁଟା ସବୁ ସେ ଟାଙ୍କି ଭିତରେ ଟାଙ୍କିରେ ଭେଦାଯିବ, ଉପର ପ୍ରେସର ଦିଆଯିବ। ତ ପାଣିଟା କିଭଳି ବିଶୋଧନ କରୁଛନ୍ତି? ପାଣିରେ ବବିଷ୍ଟିନ୍ କିଛି ଦେବେ, ବା ଯଦି ବବିଷ୍ଟିନ୍ ଇଏ ଦେଉଛି ଆପଣଙ୍କର ଏଇ ଯେଉଁ ଚୂନ। ଆଚ୍ଛା, ଚୂନ ଆବଶ୍ୟକ ଅନୁସାରେ ଦେବେ ଆଉ। ଆଜ୍ଞା, ତ ଚୂନ ଦେଇକି ଆମେ ବିଶୋଧନ କୁଟା କେତେ ଚୂନ ଦେଲେ କୁଟା ଭେଜେଇବେ। ଆଉ ଘଣ୍ଟା ଯେଉଁଟା ଘଣ୍ଟା ୱାଇଜ୍ ସେଇଟା ପାଗ ଉପରେ ନିର୍ଭର କରୁଛି। ଆଚ୍ଛା, ଆପଣଙ୍କର ଏଇଟା ଖରାଦିନ, ଖରାଦିନ 8 ଘଣ୍ଟାରୁ 12 ଘଣ୍ଟା ଭେଦେଇବାକୁ ପଡ଼ିବ। ଶୀତଦିନ ତ ହେବ ନାହିଁ ଯେ ସତୁ, ତ ଅପ୍ ଟୁ ଅକ୍ଟୋବର ପର୍ଯ୍ୟନ୍ତ, ଅକ୍ଟୋବର ମାସ ପର୍ଯ୍ୟନ୍ତ ଯେତେ ବର୍ଷା ରୀତି ଆପଣଙ୍କ ରିଜିନ୍ ଋତୁ ଆସିଯିବ ସେତେ ଆପଣଙ୍କର 8 ଘଣ୍ଟାରୁ 12 ଘଣ୍ଟା ତା'ପରେ ପଳିଯାଇଯିବ 6 ଘଣ୍ଟାରୁ 4 ଘଣ୍ଟା ଇଏ ସେଇ ଅନୁସାରେ କମିବ, ଯାଇକି ବର୍ଷା ଋତୁରେ କମ୍ ପାଣି ଭିଜିବ, ସମୟ ପାଇଁ ଭିଜିବ। ଏଇ ଯେଉଁ ପାଳ ଛତୁଟା କେବଳ ଖରାଦିନ ପାଇଁ ହିଁ ଉପଯୋଗୀ? ଖରାଦିନ ନାହିଁ, 8 ମାସ ପାଇଁ, ଶରତ ଋତୁ, ଖରା ଋତୁ, ମଝିରେ ବର୍ଷା ଋତୁ ଚାଲିଯିବ, ହେମନ୍ତ ବି ଚାଲିଯିବ, ପାସ୍ କରିଯିବ। ଆଜିକାଲି ତ ଶୀତ ହେଉନି, ତେବେ ନଭେମ୍ବର ଟପିଗଲାଣି। ତ ଆର୍ଦ୍ରତା କେତେ ଅଛି ଜଣେ ଜାଣିପାରିବ କି? ମାପିବ, ତା'ର ଯନ୍ତ୍ରପାତି ଆସୁଛି ତ ସବୁ ଯନ୍ତ୍ର ଧରିକି ତାକୁ ମାପିବାକୁ ପଡ଼ିବ ତୁମର ସେ ହଲ୍ ଭିତରେ ଯେଉଁଠି କରିବେ। ସାଧାରଣ ଚାଷୀ ଜାଣିବ ଏତିକି ଖାଲି ଜାଣନ୍ତୁ, ନଡ଼ିଆ ତେଲ ଗାଁ ଗହଳିର କଥା, ନଡ଼ିଆ ତେଲ ଯେବେ ବସିଯିବ ସେବେ ଆକୁ ଛାଡ଼ିଦେବେ। ଆଚ୍ଛା, ବୁଝିଲେ ନା? ଯେଉଁ ଆର୍ଦ୍ରତା ରହୁଛି ଯେଉଁଟା ପାଣିର ବତରେଇଲେ ଯେଉଁ କୁଣ୍ଡ ଭିତରେ, ଆଜ୍ଞା, କେବେ ଜାଣିଯିବେ ଯେ ଇଏ କୁଟା? ହଁ, ଶୁଣନ୍ତୁ, ଆପଣଙ୍କର ଶୁଖିଲା ଉଦା ଲୁଗା, ହଁ, ଟେମ୍ପରେଚର୍ ହେଉଛି, ଆପଣଙ୍କ କୁଟା କେଉଁ ଅବସ୍ଥାରେ ଆଣିକି ବେଡ଼୍ରେ ପକାଇବେ, ତା ପ୍ରଥମ ହେଉଛି କୁଟା ଭିଜିଲା 4 ଘଣ୍ଟା 6 ଘଣ୍ଟା ଆବଶ୍ୟକ ଅନୁସାରେ ପାଗ ଅନୁସାରେ ଆପଣ ଭିଜେଇବେ। ଭେଜିଲା ପରେ ଛାଙ୍କିକି ତାକୁ ଡେରିବେ, ତାକୁ ଡେରିବେ ସେଇ ଯେଉଁ କୁଣ୍ଡର ସାଇଡ଼୍ରେ ଠିଆ କରିକି ଡେରିଦେବେ। ଆଚ୍ଛା, ସେଇ ଡେରିବାଟା ଆପଣଙ୍କୁ ଯେଉଁ ଅବସ୍ଥାକୁ ଆସିଯିବ ଉଦା ଲୁଗା। ଆଚ୍ଛା, ମାନେ ପାଣି ଚୁପୁଡ଼ିଲେ ଆଉ ଆସିବନି କିନ୍ତୁ ଲୁଗାଟା ଉଦା ଲାଗିବ, ସେଇ ଅବସ୍ଥାକୁ ଆଣିବାକୁ ପଡ଼ିବ। କୁଟାକୁ ସେଇ ଅବସ୍ଥାରେ କୁଟାଟା ଚୁପୁଡ଼ି ପାଣି ଆସିବନି, ସେଇଟା କେତେ ସମୟ ଆପଣଙ୍କୁ ଲାଗିବ ସେଇଟା ଆପଣ ଦେଖିଲେ ପରିବା ଚାଷୀ ତା'ର ଫିଲ୍ କରିବ, ମୋର 2 ଘଣ୍ଟାରେ ଗଡ଼ି ଯାଉଛି କି 4 ଘଣ୍ଟାରେ ଗଡ଼ୁଛି, ସେଇଟା ନିଜେ ଦେଖିକି କରିବ। ଆପଣଙ୍କର 20 ଇଞ୍ଚ ସାଇଡ଼୍ଟାକୁ ମୁଁ କହୁଛି, ଆପଣ କିଏ ଛୋଟ ବଡ଼ କରୁଛନ୍ତି ବି ଚାଷୀ ସେଇଟା କହିବାର ନାହିଁ, ଆବଶ୍ୟକ ଅନୁସାରେ ଆପଣ ବାଉଁଶ ଭାଡ଼ି 2 ନିଶ୍ଚିତ କରିବେ, ଡିଫରେନ୍ସ 20 ଇଞ୍ଚ ହେବା ଦରକାର, 20 ଇଞ୍ଚ ଡିଫରେନ୍ସ ରହିବ, 2 ବାଉଁଶ ଏଇପରେ ଏଇ 2 20 ଇଞ୍ଚ ଡିଫରେନ୍ସରେ 2 କିନ୍ତୁ ବାଉଁଶ ଠୁ କୁଟା 2 ଇଞ୍ଚ 2 ଇଞ୍ଚ ବାହିରକୁ ଅଧିକା ରହିବ,
ତମର 16 ଇଞ୍ଚରେ ବାଉଁଶ ରହିବ। ଆଚ୍ଛା, ଏବେ ବୁଝିଲେଣି ନା? ମାନେ ବାହାରକୁ ନ ଆଣିଲେ ଆପଣ ତ ଜରିଟା ଖୁସିବେ ଏଇଠି, ଏହାକୁ କଭର କରିକି ବାଉଁଶରେ ଯାଇ ପଶିବା ଦରକାର, ନହେଲେ ଏୟାର ଭେଷ୍ଟିଲେସନ୍ଟା ଟୋଟାଲି ବନ୍ଦ କରିବାକୁ ପଡ଼ିବ ଛଅ ଦିନ ନୁହେଁ, ତା ବି ମୁଁ ଠିକ୍ କହୁନି, 6 ଦିନ ନୁହେଁ, ଆପଣଙ୍କର ଜଳବାୟୁ ଅନୁସାରେ। ଏଇ ଯେଉଁ ଆସୁଛି ଆପଣଙ୍କର ହଟ୍ ସିଜିନ୍ଟା କଥା କହୁଛି, 3 ଦିନରେ ଖୋଲିବାକୁ ପଡ଼ିବ। ତ ସେଇଟା ବହୁତ ଚାଷୀଙ୍କର ଗୋଟେ ଜାଣିପାରୁନାହାନ୍ତି, ସେମାନେ ବ୍ୟସ୍ତ। ହଁ, ସେଟା ମାଇସାଲ ବଢ଼ିଯାଏ, ମୁଁ କହିଦେଉଛି ଆପଣ ଯେତେବେଳେ ଦେଖିବେ, ଯଦି ଆପଣ 6 ଦିନ ଭୁଲରେ ରହିଗଲା, 7-8 ଦିନ ଖୋଲି ନାହାନ୍ତି ଜରି, ସେ ଅବସ୍ଥାରେ ଦେଖିବେ ବିଶ୍ୱଶତୁ ଗୁଡ଼ା ବାହାରିଯିବ। ତାର ନାଁ ହେଉଛି ମାଇସାଲ, ତାର ସରକାରୀ ଭାଷା ଏଇଟା। ଆଜ୍ଞା, ସେଗୁଡ଼ାକ ଦେଖିବେ ଖାଲି ପିମ୍ପୁଡ଼ି ଅଣ୍ଡା ଭଳିଆ ମେଞ୍ଚା ହବ, କିନ୍ତୁ ଛତୁ ହବନି। ପିମ୍ପୁଡ଼ି ଅଣ୍ଡାର ଏଇ ଷ୍ଟେଜ୍ ଦେଖ। ଆଚ୍ଛା, ବୁଝିଲା ନା? ଏଇଟା ଚାଲିଲା, ଏଇଟା 8 ଦିନ ଅଣ୍ଡା, 9 ଦିନ, 8 ଦିନ ପରେ ଏଇଭଳିଆ ହେଉଛି, 6 ଦିନ ପରେ ହେଇଯାଉ। ଦେଖ କି ହେଉଛି, ବୁଢ଼ିଆନ ଜାଲ, ସବୁ ଏସବୁ ବୁଢ଼ିଆନ ଜାଲ ଯେଉଁ ଟିକେ ଟିକେ ଆସୁଛି, ୟାର କେତେ ଦିନ ପରେ ଖୋଲାଯିବ? ୟାର 3 ଦିନ ପରେ ଆପଣ ଜଳ ଛିଞ୍ଚିବେ, ଖୋଲିବେ, ପୁରା ଡ୍ରାଏ କରିବାକୁ, ପୁରା ଡ୍ରାଏ ନୁହଁ, ଡ୍ରାଏ ହେବ, ଆବଶ୍ୟକ ହେଲା ଜଳ ଛିଞ୍ଚିଯିବେ, ହାଲୁକା ଛିଞ୍ଚିକି ପୁଣି ପକାଇବେ, ତା 3 ଦିନ ପରେ ବାହାରି ପଡ଼ିବ। ତେଣୁ ଆପଣଙ୍କୁ ଖରାଦିନଟା ଯେଉଁ ଆସନ୍ତା ବୈଶାଖ ଜ୍ୟେଷ୍ଠ ଆଷାଢ଼, ଏ 3 ମାସରେ ଯେଉଁ ଗରମ ଗୁଳୁଗୁଳୁ ହୁଏ, ସେଇ ଅବସ୍ଥାରେ ଆପଣ ବେଡ଼ ଢାଙ୍କିବେ, 3 ଦିନ ପରେ କିନ୍ତୁ ଖୋଲିବେ, ସେ ଜୋରିଟା ବାହାର କରିବାକୁ ପଡ଼ିବ। ଆଚ୍ଛା, ବାହାର କରିବେ ଅଧଘଣ୍ଟେ ଭିତରେ, ସେଗୁଡ଼ା ପାଣି ଫାଣି ଯାହା ଲାଗିଥିବ ଝାଡ଼ିଦେବେ, ଝାଡ଼ିଦେଇ ପୁଣି ପକାଇବେ। 6-7 ଦିନ ପରେ ଦେଖିବେ, ତାପରେ ଧୀରେ ଧୀରେ ବୁଢ଼ିଆଣି ଜାଲ ଭଳିଆ ଟାଇପ୍ର ଆସିବ, ଯେଉଁଟାକି ତାକୁ କୁହନ୍ତି, ତା'ର ଆସିଗଲା ମାନେ ଷ୍ଟେଜ୍, ମଞ୍ଜି ଅଙ୍କୁରୋଦଗମର ସମୟ ଆସିବ। ଯେଉଁ 3 ଦିନ କି 7 ଦିନ ରହିବ, ଯେଉଁ ପାଣି ତା ଉପରେ ସ୍ପ୍ରେ ହେବ, ଜରିଟା ଉପରେ ସ୍ପ୍ରେ ହେବ, କିଛି ଆଉ ବାହାରୁ କିଛି ପଡ଼ିବା କିଛି 3 ଦିନ ଦରକାର ନାହିଁ, ସେ 3 ସେ ଜରି ପୁରା କଭର, ତା'ମାନେ ପୁରା ଏୟାରକୁ ସେ କଣ୍ଟ୍ରୋଲ କରିବା, ଗରମ ଆଣିବାକୁ ପଡ଼ିବ। 6 ଫୁଟ ଜରି, ଜରି ଉଷାର 6 ଫୁଟ, ଏଇ ଜରି ପୁରା ଏରମ ମାରିଦେଲେ ଖୋଲିଦେଲେ। ଆଚ୍ଛା, ଜରି ଯେତେବେଳେ ଜାକିବେ ଏରମ ବେଡ୍ ଟେକିବେ, ପୁରା କଭର ହେବା ଦରକାର, ଭିତରକୁ ଯେମିତି ଏୟାର ପଶିବନି, ଏଇ ଜିନିଷ ସେପଟା ସେ କରିବେ। ଆଚ୍ଛା, ଏ ଦୁଇ ପଟରୁ ସେଭଳିଆ ହେବ, ଯଦି ଜରି କ'ଣ ପାଇବେ ମଝିରେ ପ୍ୟାଚ ଦେବାକୁ ପଡ଼ିବ। ଆଚ୍ଛା, ହଁ, ଏୟାର ଗଲେ ହେବ ନା, କଣା ଯଦି ସୂର୍ଯ୍ୟ କିରଣ ଡାଇରେକ୍ଟ ପଡ଼ିଲେ ହେବ ନା, ଯଦି ବି ଟିକେ କଣା ରହୁଛି ତାହେଲେ ତାକୁ ପେଜ ଦେବାକୁ ପଡ଼ିବ, ଅଠାପଟି ଖୁଣ୍ଟାପଟି ମାରିକି ପୁରା ଚାପିବାକୁ ପଡ଼ୁଛି ଭିତରକୁ। ଏଇଭଳିଆ ଯେତେ କରି ନ ପାରୁଛନ୍ତି, ଜଟେ ଖଣ୍ଡେ ପକେଇଦେଲେ 2-3 ଦିନ ପରେ ଯିବା ସେ ଉଡ଼େଇ ଦେଇଥିବ ହେଲା, ସେଇଥିପାଇଁ ବହୁତ ଲୋକଙ୍କର ପ୍ରୋବ୍ଲେମ ହେଉଛି। ହଁ, ତ ମଞ୍ଜି କିଭଳିଆ କ'ଣ ଆପଣ ଯେଉଁ ଆପଣ ବି ତ ନିଜେ ବିକୁଛନ୍ତି, କିଭଳି କ'ଣ ରେଟ୍ ରହୁଛି ମଞ୍ଜି? ମଞ୍ଜି ଆପଣଙ୍କର ଗହମ ଅନୁସାରେ ବା ଆପଣଙ୍କର ଖର୍ଚ୍ଚ ଅନୁସାରେ ସବୁ ତ ବଢି ବଢି ଚାଲିଛି, ଆମେ 12 ଟଙ୍କାରୁ ଆରମ୍ଭ କଲୁଣି ବୋତଲ ଗୋଟେ, ବୋତଲ ଗୋଟେ 12 ଟଙ୍କା, କେତେ ମଞ୍ଜି ରହୁଛି ସେଥିରେ? 200 ଗ୍ରାମ ପାଳ ଛତୁ, 200 ଗ୍ରାମ ଦିଙ୍ଗିର ବି 200 ଗ୍ରାମ, ସବୁଥିରେ 200 ଗ୍ରାମ ଲେଖା ରହୁଛି। ତ ଇଏ ଯେଉଁ ଗୋଟେ ବୋତଲର 200 ଗ୍ରାମ ନେଲା ପରେ କେତେଟା ବେଡ୍, 24 ଭାଗ କରିବାକୁ ପଡ଼ିବ, ଆପଣ ଗୋଟେ ବେଡ୍ ଯଦି ବିଛେଇବେ ତାକୁ ପ୍ରତି 3 ଥାକ, ଆଚ୍ଛା 8, 8, 8, ଆଉ ଲାଷ୍ଟରେ ଯଦି ଉପରେ ଗୋଟେ ଦିଆଯାଏ ଯେ କିଏ ଦେବୁ ନ ଦେବୁ ସେଟା ପାଇଁ ଜରୁରୀ, ସେଥିରେ ନୁହଁ, କିନ୍ତୁ 24 ଭାଗ କରିବାକୁ ପଡ଼ିବ। ଏଇଟା ଫାଷ୍ଟ କୁଟାଟା ରହିଗଲା, କୁଟାଟା ରହିଗଲା ପରେ ତା ଉପରେ ଏଇଟା ଆପଣ କେତେ ଭାଗ କରିକି ପକେଇଲେ? 8 ଭାଗ କରିକି ପ୍ରଥମ ଇଏଟା ପକେଇଦେଲେ। ଆଚ୍ଛା, ତାପରେ କ'ଣ ହେବ? ତାପରେ ଖୋଲିବା। ଆଚ୍ଛା, ବିପରୀତ ଦିଗରେ ଖାଲି ଟିକେ ଖୋଲା ହେଇକି ବିଡ଼ାକୁ ରଖାଯିବ ନା, ଆବଶ୍ୟକ ହେଲେ ବଡ଼ ବଡ଼ ବିଡ଼ା ହେଇଛି ନା, ସେ ଯେଉଁ ଛୋଟ ବିଡ଼ାରେ ସବୁବେଳେ ଚାଷୀ ଦେଖିବ, ମୋର ଏତିକି ହାଇଟ୍ ତ ଦରକାର। ଆଉ କେତେ ହାଇଟ୍ ସାର ରହିବ ସେଇଟା? ଟୋଟାଲ ବା କହିଲି ଆପଣ 20x20 ବାସ, ତଳେ ଉପରେ କଡ଼ ମଝି ସବୁ 20। ଆଚ୍ଛା, ଆଜିକାଲି ଆଉ 20 କରୁନାହାନ୍ତି, 10-12 କରିଦେଇଛନ୍ତି। ତାପରେ ଏଇଟା ମଞ୍ଜି ଦେଲେ ସେକେଣ୍ଡ ଟାଇମ୍ ମଞ୍ଜି, ଇଏ ବି ସେଇ 8 ଭାଗ ସବୁ କଡ଼େ କଡ଼େ ଦିଆଯିବ, 2 ଇଞ୍ଚ ଛାଡ଼ିକି ମୁଁ କହିଛି ନା? ହଁ, 2 ଇଞ୍ଚ ଛାଡ଼ିକି ରହିବ।
ଏଇଟା ବେସନ ଦିଆଗଲା, ତ ଏଇଟା ଗୁଲ ମଣ୍ଡୁଳିଆ ଭଳିଆ ଦିଆଯିବ। ଆଚ୍ଛା ପୁଣି ଏଇଟା ଦୁଇଟା ଷ୍ଟେଜ୍ ଗଲା, ତୃତୀୟ ଷ୍ଟେଜ୍। ସବୁବେଳେ ଚେଷ୍ଟା କରୁଥିବେ ଟିକେ ପାପୁଲ ଚାପିବା ପାଇଁ, ନହେଲେ ଟଣ୍ଟଳ ଘଡ଼ି ପଡ଼ିବେ। ଆଚ୍ଛା ସବୁବେଳେ ପ୍ରେସର ଟିକେ ଦେଉଥିବେ, ଗରମ ଦିନଟା ନା ତଳଟା ଟିକେ ମୋଟା ହେବା ଦରକାର, ସେଇଥିରୁ ପାଞ୍ଚ ତଳଟା ଟିକେ ମୋଟା ହେନେ ଷ୍ଟେବୁଲ ରହିବ, ମଝି ଥାକଟା ମୋଟା ହବ। ଓହୋ ମଝିଟା, ହଁ ମଝିଟା। ତାପରେ ଚାରି ବିଡ଼ା, ତୁ ମଝିଟା ଦେନି, ଆଉ ତାପରେ ତିନି ବିଡ଼ା, ତାପରେ ବିଡ଼ା। ଆଉ ଦୁଇଟା ଯାକ ଦୁଇ ସାଇଡ୍ ଯାକ ଭିତରେ ବାଉଁଶ ଆଉ ବେଡ୍ ମଝିରେ ଗେଞ୍ଜା ହେବ, ବାଉଁଶ ଆଉ ମଝି ଭିତରେ ଟାଇଟ୍ କରି ଗେଞ୍ଜା ଯିବ। ବେସନ କୁହାଉଛି ଦେଢ଼ଶହରୁ ଦୁଇଶହ ଗ୍ରାମ ଆବଶ୍ୟକ। ଯେକୌଣସି ଡାଲି ଜାତୀୟ ବିରିକି ଛାଡ଼ିକି ଯେକୌଣସି ଡାଲି ଜାତୀୟ ଜିନିଷ ଦେଇହେବ, ବେସନ ଦିଅ, ବେସନ ସାଙ୍ଗରେ ଟିକେ ଭୁସି କୁଣ୍ଡା ଭୁସି ଗହମ ଭୁସି ମିଶେଇଲେ ଭଲ। ଆଚ୍ଛା କଷ୍ଟଲି ଖର୍ଚ୍ଚ ଦୃଷ୍ଟିରୁ ଟିକେ କମି ଆସିବ। ତ ଆପଣ ସାର୍ ପ୍ରଥମ ଟ୍ରେନିଂଟା ଯେଉଁ ନେଇଥିଲେ କେଉଁ ଜାଗାରେ ନେଇଥିଲେ? ଭୁବନେଶ୍ୱର। ଭୁବନେଶ୍ୱର ୱିୱେଟି। ଆଚ୍ଛା ବେଡ଼୍ଟା ରେଡ଼ି ହେଇଗଲା, ତ ୟା ଉପରେ ପାଣିଟା କେମିତି ଦିଆଯିବ? ସାତ ଦିନ ପରେ ଖୋଲିବେ, ଦୁଇ ଦିନ ପରେ ଦୁଇ ଚାରି ଘଣ୍ଟା ତାକୁ ଏହାର ହାୱା ଦେବେ। ହାୱା ଦେଲା ପରେ ସାମାନ୍ୟ ସ୍ପ୍ରେ ମାନେ କ'ଣ ସ୍ପ୍ରେ କରିବେ, ଗାଜୁ ଗାଜୁ ମେସିନ୍ର ଡାଇରେକ୍ଟ ପାଣି ପାଇପ୍ରେ ଢାଳିବେ ନାହିଁ, ସ୍ପ୍ରେ କରିବେ। ଆପଣଙ୍କର ଗାଁରେ ଯେଉଁ ଆମର ଧାନ ବିଷ ସ୍ପ୍ରେ ହେଉଛି ସେଇଟା ବିଷଟାକୁ ପୁରା ଧୋଇକି ଡ୍ରମ୍ କରିବାକୁ ପଡ଼ିବ, ବା ନହେଲେ ସ୍ୱତନ୍ତ୍ର ଡ୍ରମ୍ ଏଥିପାଇଁ ରଖିବାକୁ ପଡ଼ିବ। ଯଦି ତା ନଥାଏ ବି ଆପଣ ସରୁ ପାଣି ସେଠାରେ ଦେବା ପାଇଁ ଆପଣ ହ୍ୟାଣ୍ଡ ସ୍ପ୍ରେ ପାରିକ ଇଏରେ ଯେଉଁ ସେଲୁନ୍ରେ ରହୁଛି ସେ ଟାଇପ୍ର ହେଲେ ବି ଚଳିବଟା, ଅଳ୍ପ ଚାଷୀ ପାଇଁ ବଡ଼ ଚାଷୀ ପାଇଁ ସେଇଟା ଯୋଗ୍ୟ ହେବ। ସାୱାର ଇଏ କରିବାକୁ ପଡ଼ିବ, ସାୱାର ମାରିବାକୁ ପଡ଼ିବ, ପାଇପ୍ ଅଗରେ ସାୱାର ଦେଇ ସ୍ପ୍ରେ କରିବେ, ବେଶ ସବୁ ବଢ଼ିଆ ହେବ, ସବୁ ଜାଗାରେ ପାଣି ଭିଜି ପାରିବ। ଏବେ ସାର୍ ଏଇ ଯେଉଁ ବେଡ଼୍ଟା ପଇଲା ୟା ଉପରେ ପାଣି ଆଉ ଦିଆଯିବ ନା? ଟୋଟାଲି ବନ୍ଦ ସାତ ଦିନ, ଇଏ ଖାଲି ଏଇଭଳିଆ ବେଡ଼୍ ସରିଲା ଜରି ଢାଙ୍କିବେ, ଜରି ଢାଙ୍କିବେ ସାତ ଦିନ ବନ୍ଦ, ତାପରେ ଯେଉଁ ଆପଣ କହିଲେ ସାତ ଦିନ, ତାପରେ ତାପରେ ପ୍ରୋସିଜର କରିବେ ଆଉ। ଆଚ୍ଛା ପୁରା ସାତ ଦିନ ଯାକ ଏମିତି ରହିଲା ଏଇଭଳିଆ ରହିବ? ଯେ ଘରକୁ ଯଦି ଅଧିକ ଉତ୍ତାପ ହୋଇଥାଏ ଚାଳିଶ ଧରିଥାଏ ତାହେଲେ ସେ ଆପଣଙ୍କର ପାଇପ୍ ପଡ଼ିଲେ ମାଟିଟାକୁ ଭିଜେଇ ଦେବାକୁ ପଡ଼ିବ, ଦିନ ହେବାକୁ ବିଶୋଧନ କରିବାକୁ ପଡ଼ିବ। ଇଏ ବାଉଁଶକୁ ସ୍ପ୍ରେ ଆପଣଙ୍କର ଫର୍ମାଲିନ୍ ଅର୍ ବିଷ ଧାନ ବିଷ ଦେଇକି ବାଉଁଶ ବାଉଁଶ ଏଗୁଡ଼ା ସବୁ ପରିଷ୍କାର କରିବାକୁ ପଡ଼ିବ। ଯଦି ଅଧିକ ଜଳୀୟ ଅଂଶ ଥାଏ ସେଦିନ ଜରି ଗେଞ୍ଜିବେ ନାହିଁ, ତ ଇଏରେ ସେ ଜଳୀୟ ଅଂଶ ଗଡ଼ିଯାଉ, ତାପର ଦିନ ସକାଳେ ପୁଣି ଜଳି ଗେଞ୍ଜିକି ପୁରା ଏୟାର୍ ଟାଇଟ୍ କରିଦେଇଯିବ। ଏଇଭଳିଆ କେତେଟା ବେଡ଼୍ ପରିପାରିବ ଗୋଟେ ଇଏ? 20ରୁ ଅଧିକ କୋଡ଼ିଏଟି କାଟିବା ଆଉ ଆକୁ ପକେଇବା ଡେଲି ଆଭରେଜ 20 ଜଣେ ନା? ଗୋଟେ ବୋଟଲ୍ରେ କେତେଟା ବେଡ଼୍ ହେଇ? ଗୋଟିଏ ଗୋଟେ ବୋଟଲ୍ରେ ଗୋଟିଏ ବେଡ଼୍ ହେବ, ଗୋଟିଏ ବେଡ଼୍ ପାଇଁ ଗୋଟିଏ। ତ ଜଣେ ଏଇ ଚାଷୀ ଯେଉଁ ବେଡ଼୍ ଗୋଟିଏ ପକେଇଲା, ଗୋଟିଏ ବେଡ଼୍ରୁ ମାନେ ଗୋଟେ ଏଇ ଯେଉଁ ଇଏରୁ ରେଜଲ୍ଟ କେତେ ଆସିବ? ରେଜଲ୍ଟ କେତେ ଆସିବ? ରେଜଲ୍ଟ ଆମର ଗୋଟେ ମୁଁ କହିଛି ମ୍ୟାକ୍ସିମମ୍ କିଲେ। ଆଚ୍ଛା ଠିକ୍ ଜଳବାୟୁ ପାଗ ଅନୁସାରେ ଯଦି ଥାଏ ତା'ମାନେ ଏଇ ସମୟଟା ମୁଁ କହିଦେଉଛି ଅପ୍ ଟୁ କାର୍ତ୍ତିକ ମାସ ଯେଉଁ ଓଡ଼ିଆର କାର୍ତ୍ତିକ। ଆଚ୍ଛା କାର୍ତ୍ତିକ ମାର୍ଗଶୀର ମାନେ ଶୀତ ଋତୁ ନୁହେଁ ହେମନ୍ତ ଋତୁର ପ୍ରାୟ ଏଇଟା କିଲେ ଧରିବ। ଆଉ ଇଏ ଫାଷ୍ଟ ଯେଉଁ ଏଇଟା ଗଲା ଜାନୁଆରୀ ଫେବୃଆରୀ ଫେବୃଆରୀରୁ ଆଉ ଇଏ ଆଉ 15 ଦିନ ଖଣ୍ଡେ କିଲେ ପ୍ରାୟ ଧରିବ, କିନ୍ତୁ ଅନ୍ୟ ସମୟରେ କେବେ ସମ୍ଭବ ହେଇପାରୁନି କିଲେ ଧରିବା। ମାନେ ମିନିମମ୍ ଭଳିଆ କେତେ ଜଣ ପାଇବ ଚାଷୀ? 500 ଗ୍ରାମ କମ୍ ନାହିଁ, 500 ଗ୍ରାମ ସର୍ବନିମ୍ନ 500 ଗ୍ରାମ। 500 ଗ୍ରାମ ହେଲେ ତା'ର ଅନ୍ୟାନ୍ୟ କିଛି କ୍ଷତି ଅଛି, ବା ଗୁଣ ନଡ଼ା ଭଲ ହେଲେପରେ ମଞ୍ଜି ଭଲ ହେଲେ ପରେ ଏମିତି ହେଇପାରେ, 500 ଗ୍ରାମ ଯଦି କମି ଆସିବ ତ କିଛି ପାଇଲାନି। ହଁ ତ କେତେ କ'ଣ ଯଦି ଜଣକୁ ଏଭରେଜ୍ ଆପଣ କୁହନ୍ତି ଯେ କେତେ ଟଙ୍କା ଖର୍ଚ୍ଚ ହେବ ଏଇ ବେଡ଼୍ଟା ପକେଇବା ପାଇଁ? ଗୋଟିଏ ବେଡ଼୍ କେବଳ ଗୋଟେ 40-50 40-50 ଟଙ୍କା ଖର୍ଚ୍ଚ ହେବ। ଆଉ ଯେଉଁ ରେଟ୍ କିଭଳିଆ କ'ଣ ରହୁଛି ଛତୁ? ଛତୁ ବର୍ତ୍ତମାନ ମାର୍କେଟ୍ଟା ଆଜିକା ଏଇ ମାସର କଥା ମୁଁ କହୁଛି, ଏଇଟା ଫେବୃଆରୀ ମାର୍ଚ୍ଚ ହେଲାଣି, ମାର୍ଚ୍ଚରେ ବର୍ତ୍ତମାନ 160-170
अच्छा तो ये रेट रहुचे मार्केट रेट आ टिके बड़ी था दादा जी बाहर बाहर नगर डिमांड नै चैत्र मास हालुका आइ जउछ तो चतुर डिमांड नै तो जो बिक्री प्रोसेस ता केवल मार्केट नि जो लोकल मार्केट को नै बिकी होबा ना अलग हमें ऑलरेडी बारीपदा बालेश्वर लोकल बस जाउछ हमें सकाळ सकाळ तुलि के पठे दउछ एते मार्केट छोटो मार्केट रे बिक्री करियो नै एते छत तो सर एटा जो जणे जदि कोल्ला चास तो मासु को जणे एवरेज केते टका इनकम करि पे जे होछि सबुठ सरकार बाहर कर लाभदायक व्यवसाय छतु चाषा छतु चाषा आज ये कम समय कम दिन भितर पंद्रह दिन भितर आप के लाभ पाँच गोटे देखते आप चालीस टाँग खर्च करेंगे सर्वनिम्न शहे टाँग पाइले गोटे बेड जिते अधिका बिकले शहे टाँग पाइले दुई शह टाँग शहे अच्छी कौ समय पाग अनुसार बिक्री हो अधिक लाभ कौटि ना तो जी सब प्योर जी संसार ये अच्छा मिनिमम निहाती टंका 10 15 हजार जने चाहिबो जे 5000 टंका हले स्टार्ट करि परियो व्यस्त भाव 5000 रो स्टार्ट करियो 5 10 गुडीटा नडा किछि अच्छा आउ आपनकर मंजी दी 10 गुडीटा ने व्यवसाय आरंभ हो एटा स्त्रीक पई व्यवसाय सब ग्रुप वाला को दिया होछ तो दर्शक बंधु जोटा के हमे प्रोसेस टा एबे कहि चली छंती ता सहित किछि क्वेश्चन रहूछि जोटा के एबे हमे सार को पचारीबा छत्तु बेड कले जो राती रे इलेक्ट्रिक बिल देबा को पड़ियो कि ସେଟା ଶୀତ ଦିନରେ ଆବଶ୍ୟକ ଖରା ଦିନ ସେଭଳିଆ ଆବଶ୍ୟକ ନାହିଁ ଖରା ଦିନେ ସାର ପାଣି କେତେ ସମୟ ଦେବାକୁ ପଡ଼ିବ ଆବଶ୍ୟକ ପାଗ ଅନୁସାରେ ଲକ୍ଷ୍ୟ କରନ୍ତୁ ଖରାଦିନେ କ'ଣ ବର୍ଷା ହୁଏନି କି ସେ ସମୟରେ ଆପଣଙ୍କର ଆବଶ୍ୟକ ପଡ଼ିବନି ଆପଣ ଡ୍ରାଏ କିନ୍ତୁ ପୁରା ଶୁଷ୍କ ହେଲେ ସବୁ ମର୍ଣ୍ଣିଂରେ 6-7 ଆସୁଥା ସନ୍ଧ୍ୟା 7 ବେଳକୁ ଦେବାକୁ ପଡ଼ିବ ଦୁଇ ଥର ନଦେଲେ ସେଦୁ ଆପଣଙ୍କ ରେଜଲ୍ଟ କମିଯିବ ତ ଖରାଦିନେ ଦରକାର ପଡ଼ିଲେ ବି ଦିନକୁ 2 ଥର ଦେବାକୁ ପଡ଼ିବ ଆବଶ୍ୟକ ହେଲେ ବି 3 ଥର ଦେଇତେ ହେବ ଆଚ୍ଛା ଏମିତିକା ପରିସ୍ଥିତି ଆସେ तो कुटार आर्द्रता देखिक दिन पर्यटन सर छतु फुटब थे बेड कल आप बर्तमान आरंभ यही समयटा मैंने आप एप्रिल मे मार्च कथा कह मार्च एप्रिल आप 13 दिन बाहर अच्छा बाहर 13 दिन बाहर आपणकर मे जून बेलू सी आहरी स्पीड हो गरम अधिक बढ़ जा 11 दिन बेलू बाहर पड़ो बुझे वर्षा ऋतु हम ଏମିତି 8 ଦିନ 15 ଦିନ ଲେଟ୍ ହେଇଯିବ ବର୍ଷାରେ ତାପରେ 12 ଦିନ 12 ଦିନ ଯେଉଁଟା ଏଇଟା ବାହାରୁଛି ସେତେବେଳକୁ ପୁଣି 13-14କୁ ଆସିବ ଆପଣ ଅକ୍ଟୋବର ନଭେମ୍ବର ପଡ଼ିଲେ 18 ଦିନ ଚାଲିଯିବ ଆଚ୍ଛା ତ ବର୍ଷା ଟାଇମ୍ରେ ଟିକେ ଲେଟ୍ ହେବ ଖରାଦିନ ଟିକେ ଜଲ୍ଦି ପିମ୍ପୁଡ଼ି ଲାଗିଲେ କିଛି ପିମ୍ପୁଡ଼ିଟା ୟା ପାଇଁ କ୍ଷତିକାରକ ନୁହେଁ ବରଂ କେଚୁଆ କେଚୁଣା ଯେଉଁଟା ସେଇଟା ମାନେ ମଣିଷକୁ ଘୃଣା ଲାଗେ ସେ ଚଢ଼ନ୍ତି ତେଣୁ ତା ଦ୍ୱାରା ତାକୁ କ'ଣ କରିବାକୁ ପଡ଼ିବ ନା ସପ୍ତାହରେ ଆପଣ ଧର ସାଇଟ୍ ଗୁଡ଼ାକ ବ୍ଲିଚିଂ ପାଉଡ଼ର୍ରେ ଆଚ୍ଛା ସେ ହଲ୍କୁ ପରିଶୋଧନ କରିବେ ତ ସେଭଳିଆ କ୍ଷତିକାରକ ନୁହେଁ କିନ୍ତୁ ଟିକେ ପରିଶୋଧନ ବିପୁଳ କେବେ କ୍ଷତିକାରକ ନୁହେଁ ସିଏ ଏମିତି ତାଙ୍କ ରାସ୍ତାଘାଟ ଏମିତି ପାଣି ଜଳିବ ତ ଥଣ୍ଡା ପାଉଛନ୍ତି ତ ଚାଲି ଯାଉଛନ୍ତି ତ ସାର୍ ଏଇ ଯେଉଁ ପାଣି ୟା ପରେ ଛିଞ୍ଚା ଯିବ ତ ଏଇଟାକୁ ପୋଖରୀ ପାଣି ୟୁଜ୍ କରିହେବ କି ପୋଖରୀ ପାଣି ତ ସବୁବେଳେ ମନା କରାହେଇଛି ୟାକୁ ଭିଜେଇବା ଠାରୁ ଆରମ୍ଭ କରିକି ଆଉ ତେଣୁ ସେଟା ଗୁଳିଆ ଅଂଶ ମାଟି ଅଂଶ ପଳି ଆସୁଛି ଆଉ ତେଣୁ ତାକୁ ନ ପକାଇଲେ ସୁବିଧା ନଥିଲେ ଆବଶ୍ୟକ ଅନୁସାରେ କରିବାକୁ ପଡ଼ିବ କିନ୍ତୁ ତଥାପି ଟିମ୍ବଲ ପାଣି ଭଲ ଇଏ ସାର୍ କୁଟା ଆଉ ଦ୍ୱିତୀୟ ଥର ରିୟୁଜ୍ କରିବ କେବଳ ଜିଆ ଖତରେ ବ୍ୟବହାର ହେଇପାରିବ ଆପଣ ଏଠି ଜିଆ ଖତ ଚାଲିଛି ନହେଲେ ଅନ୍ୟ କୌଣସି ଦ୍ୱିତୀୟ ଛତୁ ପାଇଁ ଆଉ ଦ୍ୱିତୀୟ ଥର ଗୋରୁ ବି ଖାଇନାହାନ୍ତି ଯୋଉଠୁ ଆଉ ଛତୁ ନ ହବ ତା ପରବର୍ତ୍ତୀ ଅବସ୍ଥାରେ ଜିଆ ଟାଙ୍କିରେ ପଡ଼ିବ ଟାଙ୍କି କରାହେଇଛି ତିନିଟା ଟାଙ୍କି ଆମେ କରିଛୁ ତିନିଟା ଟାଙ୍କି ଭିତରେ ଜିଆ ଖତ ପଡ଼ୁଛି ଗାଈର ଗୋବର ପଡ଼ୁଛି ପରିବାରର ଯେତେ ପ୍ରକାର ଚୁପୁରା କାଠି ରାବନା ଜିନିଷ ସବୁଗୁଡ଼ାକ ତା ଦେହରେ କରାହେଉଛି ଇଏ ସାର୍ ଛତୁ ଏଇ ଯେଉଁ ଇଏ କରିବା ପାଇଁ ଆପଣ କିଛି ସରକାରୀ ପ୍ରୋତ୍ସାହନ ମିଳିଥିଲା ମୁଁ 1 ଲକ୍ଷ ଟଙ୍କା ପାଇଛି ସରକାର ଏ ଯେଉଁ ଏସବୁ କରୁଛନ୍ତି ଘର ଛପର ଟାଙ୍କି ତାକୁ 1 ଲକ୍ଷ ଟଙ୍କା ଦେଇଛି ଏଇଟା ତ ଆମେ ଅଧିକ ଖର୍ଚ୍ଚ କରୁଛୁ ତ ସାର୍ ସରକାରୀ ପ୍ରୋତ୍ସାହନ ଆଉ କିଭଳିଆ କ'ଣ ଆପଣଙ୍କୁ ମିଳିଛି ହଁ ସରକାରୀ ପ୍ରୋତ୍ସାହନ ହର୍ଟିକଲଚର ମାଧ୍ୟମରେ ଆମେ 20 ଲକ୍ଷ ପାଇଛୁ 40% ସବସିଡ଼ି ମାନେ ଲୋନ୍ ଆକାର ଲୋନ୍ ଆକାର ଆଚ୍ଛା ନୂଆ ଚାଷୀ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କିଛି ସେଭଳିଆ ରହୁଛି ସେଭଳିଆ ରହୁଛି ସେମାନେ 1 ଲକ୍ଷ ଟଙ୍କା ପାଇବେ କିନ୍ତୁ ହଁ ତାଙ୍କର ଘରର ପରିବାର କଳା ବାଡ଼ିର ଚିତ୍ର ଏଗୁଡ଼ା ସବୁ ଦେବେ ମାଗୁଛନ୍ତି ଅଫିସର ମାନେ ଗାଁ ମାଗିବେ ଯୋଗାଇ ଦେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ ଯେଉଁମାନେ ନୂଆ ଛତୁ ତ ୟା ପାଇଁ ସେମାନେ କେଉଁଠି କଣ୍ଟାକ୍ଟ କରିବେ ଯାଇକି ହର୍ଟିକଲଚର ଅଫିସର ହର୍ଟିକଲଚର ପ୍ରତି ବ୍ଲକର ହର୍ଟିକଲଚର ଅଫିସରଙ୍କୁ ନିଜ ନିଜ ବ୍ଲକରେ ସେମାନେ ଭେଟିବେ ସାର୍ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତା ସହିତ ଆମେ ତାର ପ୍ରୋସେସ୍ଟା କିଛି ଭିଡ଼ିଓ କରିବୁ ତା ସହିତ ସାର୍ ଯେଉଁମାନେ ମଞ୍ଜି ନେବାକୁ ଚାହିଁଛନ୍ତି ଆମ ଏଇ ପାଖ ଆଖ ଅଞ୍ଚଳର ତ ତାଙ୍କ ପାଇଁ ଆପଣ ଯୋଗାଉଛନ୍ତି କି ବହୁତ ଯୋଗାଇ ଯାଉଛି ଆଉ ପାଖେ ଆଖେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମଣା ବ୍ୟବସ୍ଥା ପର୍ଯ୍ୟନ୍ତ ଯାଉଛି
तो सारंकर नंबर आम स्क्रीन देदेबू आप ना चाहिए तो सार कंटाक्ट करके मंजी नहीं पारे पार्सल सर आप घर को पठे दूसरे घर को नैनीताल दार्जिलिंग जा पोस्टाल पोस्टाल पठा जाऊ सब आप नुआ चाषी मान को कौन गोटे उपदेश दे आम नुआ चाषी मान को अनुरोध कर प्रथम आगे जीविका निजी भावि निर्तुँ जीविका करी बंची मैंने थे दु थर लस लस हता लस यार बहुत रोज व्यस्त हेनि खरा दिन आरंभ करवा मैंने लस आस कम कम कर ठीक प्रोसीजर कर नियम तो जान डायरेक्ट सूर्य किरण पड़ब ना प्रथम डायरेक्ट सूर्य किरण पड़ब ना मध्यम आस आप गई करूँ घर अगणारे बारंडार करूँ डायरेक्ट सूर्य किरण न पड़ू कि चारिपट रु फोकस पड़ा दरकार ना चाल घर होना असुविधा हो मझीटा सैडटा पड़ू मझीटा पड़ूनी लाइट पड़ूनी लाइट न पड़े बाहर तेणु आपको देख करूँ व्यस्त होना सबुठ लाभदायक व्यवसाय होती छतु।